ବାସୁଦେବପୁର ଥାନା ନୂଆଗାଁ ଗ୍ରାମର ଜଣେ ଉନ୍ନତ ଯୁବକ ପ୍ରେମ ନିବେଦନ କରି ବିଫଳ ହେବା ପରେ ଯୁବତୀ ଦେହର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପରିବାର ଲୋକ ତାକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଭଦ୍ରକ ସ୍ଥାନାନ୍ତରିତ କରାଯାଇଛି। ବାସୁଦେବପୁର ଅଞ୍ଚଳର ଜଣେ 19 ବର୍ଷୀୟ ଯୁବତୀକୁ ପଡ଼ୋଶୀ ଭସାଳି ମଲ୍ଲିକଙ୍କ ପୁଅ ସିଦ୍ଧାର୍ଥ ପୂର୍ବରୁ ପ୍ରେମ ନିବେଦନ କରିଆସୁଥିଲେ। ଯୁବତୀ ଜଣକ ଏହାକୁ ପ୍ରତ୍ୟାଖ୍ୟାନ କରିଆସୁଥିଲା। ଯୁବତୀର ପରିବାର ଲୋକ ବିଲରେ ଥିବାରୁ ସେ ତାଙ୍କ ପାଖକୁ ଖାଇବାକୁ ନେଇ ବିଲକୁ ଯାଉଥିଲା। ଏହି ସମୟରେ ସିଦ୍ଧାର୍ଥ ତାକୁ ଅଟକାଇ ବିବାହ କରିବାକୁ କହିଥିଲା। ଏଥିରେ ଯୁବତୀ ଜଣକ ଅରାଜି ହେବାରୁ ସିଦ୍ଧାର୍ଥ ଉତ୍କ୍ଷିପ୍ତ ହୋଇ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲା। ଯୁବତୀର 70% ଅଂଶ ପୋଡ଼ିଯାଇଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର। ଜଗିଛି ମାଲିକ ରାଗିବ।